ଗୋଟିଏ ଗୁଣ୍ଡୁଚି ମୂଷାଟେ ଥିଲା। ଖୁବ୍ ମନ ଦେଇ ନିଷ୍ଠାର ସହ ନିଜ କାମ କରେ। ଆବଶ୍ୟକତା ଠାରୁ ଅଧିକ କାମ କରି ମଧ୍ୟ କେବେ ଦୁଃଖୀ ହୁଏନି। କାରଣ ଜଙ୍ଗଲର ରାଜା ସିଂହ ତାକୁ 10 ବସ୍ତା ପିସ୍ତା ବାଦାମ ଦେବ ବୋଲି ପ୍ରତିଶ୍ରୁତି ଦେଇଛି। ଗୁଣ୍ଡୁଚି ଯେତେବେଳେ ହାଲିଆ ହେଇ ଭାବେ ଟିକେ ବିଶ୍ରାମ ନେବ, ସେତେବେଳେ ତାର ମନେ ପଡ଼େ 10 ବସ୍ତା ପିସ୍ତା ବାଦାମର କଥା। ମୁଣ୍ଡ ଝାଳକୁ ତୁଣ୍ଡରେ ମାରି ପୁଣି ସେହି ଥକାହାରା ଶରୀର ନେଇ କାମରେ ଲାଗିଯାଏ। ଯେତେବେଳେ ଅନ୍ୟ ଗୁଣ୍ଡୁଚିମାନଙ୍କୁ ହସ ଖୁସି ଆଉ ଖେଳୁଥିବାର ଦେଖେ, ତାର ବି ମନେ ହୁଏ ତାଙ୍କ ସହ ମିଶି ଜୀବନକୁ ଉପଭୋଗ କରିବାକୁ। ଠିକ୍ ସେହି ସମୟରେ ଦୃଶ୍ୟମାନ ହୁଏ 10 ବସ୍ତା ପିସ୍ତାର ସ୍ୱପ୍ନ। ଏ କାହାଣୀର ସିଂହ ଖୁବ୍ ସଚ୍ଚୋଟ। ଗୁଣ୍ଡୁଚିକୁ ଠକିବା ତାର ଉଦ୍ଦେଶ୍ୟ ନଥିଲା। ଏମିତି ସମୟ ଗଡ଼ି ଚାଲିଲା। ଗୁଣ୍ଡୁଚିର ସେହି ସ୍ୱପ୍ନର ଦିନ ଆସି ପହଞ୍ଚିଲା। ସିଂହ ତା କଥା ମୁତାବକ 10 ବସ୍ତା ପିସ୍ତା ବାଦାମ ଦେଇ ଗୁଣ୍ଡୁଚିକୁ ତା କାମରୁ ଅବସର ଦେଲା। ଏବେ 10 ବସ୍ତା ପିସ୍ତା ବାଦାମ ଉପରେ ବସି ଗୁଣ୍ଡୁଚି ଭାବିଲା, ଏସବୁ ଆଉ ମୋର କ'ଣ କାମରେ ଆସିବ? କାମ କରି କରି ଦାନ୍ତ ତ ସବୁ ଘୋରି ହେଇଯାଇଛି। ଏଗୁଡ଼ା ଖାଇବି କେମିତି? ହଁ ବନ୍ଧୁ, ଏଇଟା ହିଁ ଏ ଭୋଗବାଦୀ ଦୁନିଆର ନିଛୁକ ସତ୍ୟ। କର୍ମମୟ ଜୀବନର ଏଇ 60 ବର୍ଷ ପରେ ଯେଉଁ ବ୍ୟାଙ୍କ ବାଲାନ୍ସ ବା ଅନ୍ୟ କେଉଁ ବାବଦକୁ ମିଳିଥିବା ପିସ୍ତା, ସେସବୁକୁ ଭୋଗ କରିବାର କ୍ଷମତା ଆଉ ସେ ଗୁଣ୍ଡୁଚିମାନଙ୍କର ନଥାଏ। ସେତେବେଳକୁ ସମୟ ବଦଳି ଯାଇଥାଏ। ବଦଳି ବି ଯାଇଥାଏ ପରିବାରର ପରିଧି। ପିଲାମାନଙ୍କ କଥାରେ ଚାଲୁଥାଏ ଘର। ନିଜ ଗାଁଠୁ ଅଧଘଣ୍ଟାର ରାସ୍ତା ହେଉ ପଛେ ସହରର ତଳ ଅଞ୍ଚଳର କେଉଁ ଗୋଟେ ଆପାର୍ଟମେଣ୍ଟରେ ଫ୍ଲାଟ୍ ଖଣ୍ଡେ କିଣିବା ପାଇଁ କେତେ କେତେ ପ୍ରିୟ ଇଚ୍ଛା ସବୁକୁ କବର ଦେବାକୁ ପଡ଼େ, ସେ କଥା କିଏ ବୁଝେ? ଠିକ୍ ସେତିକି ପଇସାରେ ଗାଁରେ ଖଣ୍ଡେ ଫାର୍ମ ହାଉସ୍ କରି ହେଇଥାନ୍ତା। ପଡ଼ିଶା ଘରର କାରକୁ ତୁଳନା କରି ତାଠୁ ବଡ଼ ଗାଡ଼ିର କିସ୍ତି ସୁଝୁ ସୁଝୁ 7 ବର୍ଷ କେମିତି ଆଇଁଷ ଛାଡ଼ିବାକୁ ପଡ଼େ, ସେ କଥା କିଏ ବୁଝେ? ଗାଁରୁ ଆସୁଥିବା ପ୍ରିୟଜନମାନଙ୍କୁ ବ୍ୟସ୍ତ ଥିବାର ବାହାନା ଦେଖେଇ ସେ ଗୁଣ୍ଡୁଚିମାନେ ପୁରା ଅସାମାଜିକ ହୋଇଯାଇଥାନ୍ତି। ମାତ୍ର 10 ବସ୍ତା ପିସ୍ତା ଲୋଭରେ। କି ଲାଭ ସେ କଷ୍ଟର? କି ଲାଭ ସେ ପଇସାର? ଯୋଉଥିପାଇଁ ସାରା ଜୀବନ ବିତିଗଲା, ଅଥଚ ତାକୁ ଉପଭୋଗ କରିହେଲା ନାହିଁ। ହଁ, ଆବଶ୍ୟକତା ଠାରୁ କିଛି ଅଧିକ ଉପାର୍ଜନ କରାଯାଉ, କିନ୍ତୁ ଏ ବସ୍ତୁବାଦୀ ଦୁନିଆର ମୋହରେ ଆବଶ୍ୟକତା ଠାରୁ ଅତ୍ୟାବଶ୍ୟକର ଲୋଭ, ସଂସାରର ସବୁ ଭୋଗବିଳାସ ପାଇବାର ଲୋଭ ବାସ୍ତବିକ ଜୀବନର ଅସଲ ଖୁସିକୁ କବର ଦେଇଥାଏ। ନିଜ ପାଇଁ ସ୍ୱପ୍ନ ଦେଖୁ ଦେଖୁ ଏ ଗୁଣ୍ଡୁଚିମାନେ ସମାଜକୁ ପୁରାପୁରି ପାସୋରି ଦେଇଥାନ୍ତି। ଏବେ ବି ତା ଗାଁ ସାଙ୍ଗ ଚକରା ମକରା ମାନେ ଏ ବୟସରେ ଖୁବ୍ ମନଭରି ବଞ୍ଚୁଛନ୍ତି। ନୀତି ସଞ୍ଜରେ ଭାଗବତ ଟୁଙ୍ଗିରେ ବଡ଼ ପାଟିରେ ପାଳି ଧରି ଗାଉଛନ୍ତି। ଦୁଃଖେ ଅର୍ଜିତ ଯେତେ ଧନ, ସେ ନୁହେଁ ସୁଖେ ପ୍ରୟୋଜନ।